ହାଇ, ହ୍ୟାଲୋ, ନମସ୍କାର। ମୁଁ ତାର୍ଜନ ଲଭର ବୟ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆପଣ ଧୈର୍ଯ୍ୟର ସହକାରେ ଦେଖନ୍ତୁ। ଆଉ ଏଇଟା ଆମ ଏଇ ବ୍ଲଗ୍ଟି ଆମର ନିହାତି ଭାବରେ ଡିଙ୍ଗିଲା ଶାଗର ଭଜା, ଯେଉଁଟାକି ଆମେ ସମସ୍ତେ ଜାଣୁ ବୋଇତାଳୁ ଶାଗ। ଆପଣମାନେ ତ ଜାଣିନଥିବେ ନା, ତେଣୁ ଆପଣଙ୍କୁ ପୁରା ବୁଝେଇ କହିବାକୁ ପଡ଼ୁଛି। ତ ଦେଖନ୍ତୁ, ଚାଲନ୍ତୁ ଡେରି ନ କରିକି ଆମର ଏଇ କଟାକଟି ପ୍ରସ୍ତୁତ ପୁରା ଚାଲିଛି। ସଞ୍ଜୟ ଭାଇ ପୁରା ତାକୁ କୁଟୁ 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 କରି କାଟୁଛନ୍ତି। କାଟି ସାରିଲା ପରେ ଆମେ ଧୋଇଦେବା ଶାଗକୁ। ଧୋଇଲା ପରେ ଭଲସେ ଶାଗକୁ ଆଗ ଧୋଇବା। ଥରେ ଦୁଇଥର କରିକି ଶାଗକୁ ଭଲସେ ଧୋଇବା। ଧୋଇଲା ପରେ ଆମେ ଭଜା ଭଜିର ପ୍ରସ୍ତୁତ ଆରମ୍ଭ କରିବା। ଆପଣମାନେ ଧୈର୍ଯ୍ୟର ସହକାରେ ଦେଖନ୍ତୁ ଆମେ ଶାଗ କେମିତି ଭାଜିବୁ। ଶାଗ ବର୍ତ୍ତମାନ ଆମର ଧୁଆ ଧୋଇ ଧୁଆ ଧୋଇ ଧୁଆ ଧୋଇ ଚାଲିଛି। ଧୁଆ ଧୋଇ ପରେ ଆମେ ଶାଗକୁ ଯାଇକି ଭାଜିବୁ। ଏଇ ଧୁଆ ଧୋଇ ବର୍ତ୍ତମାନ ସରିଗଲା। ଶାଗକୁ ଚିପୁଡ଼ା ହେଉଛି। ଚିପୁଡ଼େଇକି ପୁରା କରିକି ପୁରା ଛଣାଛଣି କରିକି ସମ୍ପୂର୍ଣ୍ଣ ଶାଗକୁ ଆମେ ନେଇକି ଯାଇକି ଆମେ ନିଆଁ ଲଗେଇ ଭାଜିବୁ। ବର୍ତ୍ତମାନ କାଠ ଫାଠ ଧଇଲେ ଆମର ସଞ୍ଜୟ ଭାଇ। ଯିବୁ ଆମେ ଜଙ୍ଗଲକୁ। ଯାହା ହେଲେ ବି ଆମର ଏଇଟା ବଣଭୋଜି। ଆଉ ସବୁଦିନ ପ୍ରାୟ ଆମେ ବଣରେ ରୋଷେଇ କରୁ। ଆମର ରୁମ୍ରେ ସେମିତି ସୁବିଧା ନାହିଁ ରୋଷେଇ କରିବାକୁ। ଆମେ ଯାଇକି ସବୁବେଳେ ଜଙ୍ଗଲରେ ଯାଇକି ରୋଷେଇ କରୁ। ଆଉ ବର୍ତ୍ତମାନ ନିଆଁ ଲଗେଇବେ ଆମର ସଞ୍ଜୟ ଭାଇ। ନିଆଁ ଲଗେଇକି ସେ ଆମର ବର୍ତ୍ତମାନ ପୂର୍ବରୁ ତ ଟିକେ ନିଆଁ ଥିଲା, ସେ ନିଆଁ ଉପରେ କାଠ ଦେଇକି ଫୁଙ୍କା ଫୁଙ୍କି ଫୁଙ୍କା ଫୁଙ୍କି ଫୁଙ୍କା ଫୁଙ୍କି କରିକି ତାକୁ ନିଆଁ ଜଳେଇ ଦେଲେ। ଜଳେଇ ଦେଲା ପରେ ବର୍ତ୍ତମାନ କଢ଼େଇ ବସେଇବା ଆରମ୍ଭ କରିଦେବେ। କଢ଼େଇରେ ତେଲ ବି ମଧ୍ୟ ଦେଇଦେଲେଣି। ତେଲ ଦେଲା ବେଳେ ତେଲ ଆଉ ଟିକେ କମ୍ ବେଶୀ କମ୍ ବେଶୀ ହେଇଗଲାଣି ତେଲ, ସେ କହୁଛନ୍ତି। ପୁଣି ତେଲକୁ କାଢ଼ିକି, ପୁଣି ଧୋଇକି, ପୁଣି ଆଉ ଥରେ ତେଲ ଢାଳିଲେଣି। ତେଲ ଢାଳିକି ବର୍ତ୍ତମାନ ଆମେ ଶାଗକୁ ଭାଜିବା। ପୁଣି କ'ଣ ତେଲ ଦେଲେ ଦେବେ କହିଲେଣି। ଦିଅନ୍ତୁ, ସେ କେତେ ତେଲ ଦେଉଛନ୍ତି। ବେଶୀ ତେଲ ନଦେଲେ ପୁଣି ଶାଗ ଭଲ ହେବନି। ତେଲ ପକେଇଦେଲେ। ବର୍ତ୍ତମାନ ଆମର ଗୋବିନ୍ଦ ବାବୁ ସାରେ ବସିକି ରହିଛନ୍ତି। ଜଲ୍ଦି ଜଲ୍ଦି ସେ ପକେଇଦେଲେଣି କ'ଣ କଞ୍ଚା ଶୁଖିଲା କଞ୍ଚା ଲଙ୍କା ମିକ୍ସ କରିକି। ବର୍ତ୍ତମାନ ରସୁଣ ସେ ନିଆଁରେ ବି ପକେଇଦେଲେଣି। ବାବା, ନିଆଁରେ ଟିକେ ପକେଇଦେଲେ କ'ଣ ତମମାନଙ୍କର ନଜର ଲାଗିଯିବ, ନହେଲେ ଆମର ପେଟ ଦରଜ ହେବ। ସେଥିପାଇଁ ପୂର୍ବରୁ ଆମେ ଟିକେ ନିଆଁରେ ପକେଇ ଦେଉଛୁ। ବର୍ତ୍ତମାନ ଆମର ଶାଗ ଛାଡ଼ିବାର ସମୟ ଆଉ ଶାଗ ଛଡ଼ା ହେଇଗଲା ମଧ୍ୟ। ବର୍ତ୍ତମାନ ଛାଡ଼ିଲା ପରେ ତ ସଞ୍ଜୟ ଭାଇ ଶାଗଟା ପୁରା ଜୋରସୋର ଜୋରସୋର ଘାଣ୍ଟନ୍ତି। ଦେଖିବା ଆଜି କ'ଣ କରୁଛନ୍ତି। ହଁ, ସେ ହେଳା କରୁନାହାନ୍ତି ଘାଣ୍ଟିବାରେ। ନିଆଁ ଯେଉଁ ହିସାବରେ ଜଳିବ, ସେ ସେଇ ହିସାବରେ ହିଁ ଘାଣ୍ଟିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛନ୍ତି। ଆଉ ଭାଇମାନେ ଜାଣନ୍ତୁ, ଶାଗରେ ବେଶୀ କିଛି ଦେବା ଦରକାର ନାହିଁ। ଜଷ୍ଟ ଲଙ୍କା, ରସୁଣ ଆଉ ସ୍ୱାଦ ଅନୁସାରେ ଲୁଣ। ସେ ସେଥିରେ ଆଉ ହଳଦୀ, ମସଲା, ଲଙ୍କାଗୁଣ୍ଡ, ଧନିଆ ପତ୍ର, ପ୍ରାୟ ଟିକେ ହଳଦୀ ଗୁଣ୍ଡ ଦେଲେ ଭଲ ହୁଅନ୍ତା। କିନ୍ତୁ ଶାଗ ଭାବିକି ଆମେ ହଳଦୀ ଗୁଣ୍ଡ ଦେଉନୁ। କେତେ ହଳଦୀ ଗୁଣ୍ଡ ଦେବ? ଯେତେ ଦେଲେ ବି ତ ଶାଗ ତ କଳା ହିଁ ରହିବ ନା ନୀଳ ହିଁ ରହିବ ନା ରହିବ ନା। ଶାଗଟା ଶାଗୁଆ ଯେ ମୁଁ ଜାଣିନଥିଲି, ମୁଁ ଭାବୁଥିଲି ନୀଳ। ହଉ, ଠିକ୍ ଅଛି। ଆମର ଘଣ୍ଟା ଘଣ୍ଟିରେ ଏକ୍ସପର୍ଟ ସଞ୍ଜୟ ଭାଇ। ଆମର ନେକ୍ସଟ ଭିଡ଼ିଓ ଆସିବ। ପ୍ରାୟ ଆମେ ସମସ୍ତେ ଭାବୁଛୁ ଆସନ୍ତାକାଲି ସଣ୍ଡେ ଅଛି, ତ ସଣ୍ଡେରେ ଆମେ ଶୁଖୁଆ ଭାଜିକି ଆପଣମାନଙ୍କୁ ଭିଡ଼ିଓ କରି ଦେବୁ ବୋଲି। ଶୁଖୁଆ ତ ସମସ୍ତେ ଖାଉନଥିବେ, ତଥାପି କ'ଣ କରିବୁ, ଯେହେତୁ ଭିଡ଼ିଓଟା ଭିଡ଼ିଓରେ ଟିକେ ଭାଜିଦେବା କଥା। ଆଉ ଏ ଗୋଟେ ଖୁସି। ଆଉ ଆମର ପ୍ରାୟ ଅଧା ଅଧି ଉପରକୁ ହେଇଗଲାଣି ଶାଗ। ବର୍ତ୍ତମାନ ଶାଗ ଭଜା ଆମର କମ୍ପ୍ଲିଟ୍ ହେଇଗଲା ପରେ ଯିବୁ ତ ଆଜି ପଖାଳ ବାଡ଼େଇବୁ। ଆଉ ପଖାଳ ବାଡ଼େଇବାରେ ଯେଉଁ ମଜା, ଶାଗ ଭଜାକୁ ପଖାଳ ଅଲଗା ପ୍ରକାର ମଜା। ସେ ମଜା ଆପଣମାନେ କାଉଁ ପାଇବେ? ତମମାନଙ୍କର ତ କ୍ଷୀରି ପୁରୀରେ ଜୀବନ କଟିବ, ଆଉ ଶାଗ ଭଜାକୁ କୋଉଠୁ ଦେଖିବେ? ଶାଗ ଭଜା ତ ତମ ପାଇଁ ସ୍ୱପ୍ନ। ତମେ ମାନେ ତ କେବେ ଭାଇ ଶାଗ ଭଜା ଦେଖି ନଥିବେ ନା। ତ ଏଇ ଦେଖନ୍ତୁ, ଶାଗ ଭଜା ଆମର ପ୍ରସ୍ତୁତ ହେଇଯାଇଛି। ଶାଗ ଭଜା ଆଉ ପ୍ରାୟ ଶୁଖୁଆଟା ଆମେ ଏମିତି କରିବୁ, ଏମିତି ଭାବରେ ଶୁଖୁଆ ଭାଜିବୁ। Bye bye, tata, see you.